ଆଚ୍ଛା ସଜ୍ଜନ, ଏଇଠି ମୁଁ ଆପଣମାନଙ୍କୁ କହିବି ବିଚାରଟା ଆପଣମାନଙ୍କ ଉପରେ। ରାମ ହେଉଛନ୍ତି, ଯଦି ଆମେ ରାମଙ୍କୁ ଯେଉଁ ଆସନରେ ବସେଇଛୁ ସିଏ ଆସନର ଅମର୍ଯ୍ୟାଦା ହେବ, ସୀତାଙ୍କୁ ପାଇବା ପାଇଁ ଗୋଟିଏ ଅନ୍ୟାୟକୁ ସମର୍ଥନ ରାମ କଲେ, ଇଏ କଥା ଆଦୌ ଗ୍ରହଣ କରି ହେବ ନାହିଁ। ରାଜା ହେଉଛି ବାଳି, ସୁଗ୍ରୀବ ସାନ ଭାଇ, ତା ରାଜ୍ୟରେ ସେ ଜବରଦସ୍ତି ମାନେ ଗୋଟେ ଲୁଚି ଛପିକି ରାଜା ହେଇଥିଲା, ବାଳି ପୁଣି ତା ରାଜସିଂହାସନକୁ ଫେରେଇ ନେଲା, ଭୁଲଟା କ'ଣ କଲା? ତେଣୁ ଇଏ ବାଳିକି ମାରିବେ ସୁଗ୍ରୀବ ରାଜା ହେବ, ତାହେଲେ ଏ ଦୁଇ ଜଣଙ୍କ ଭିତରେ ବଡ଼ କିଏ? ଜଣେ ଚାହିଁଥିଲା ମାରିଦେଇଥାନ୍ତା, ନ ମାରିକିରି ତାକୁ ରାଜ୍ୟରୁ ତଡ଼ିଦେଲା, କା ପୁରୁଷ ଭିରୁ ବୋଲି କହିକିରି, କିନ୍ତୁ ବାଳି ସୁଗ୍ରୀବକୁ ତଡ଼ିଦେଲା। କିନ୍ତୁ ସୁଗ୍ରୀବ ବର୍ତ୍ତମାନ ଯୋଜନା କଲେ, ତୁମେ ବାଳିକି ବଧ କଲେ, ମୁଁ ରାଜସିଂହାସନରେ ବସି ରାମ ତାକୁ ସମର୍ଥନ କଲେ। କ'ଣ ରାମ ଏତେ ଷ୍ଟ୍ରଙ୍ଗ ନଥିଲେ? ସେ ସୀତାଙ୍କୁ ପାଇବା ପାଇଁ ସୁଗ୍ରୀବ ସହିତ ମିତ୍ରତା କଲେ? ତେଣୁ ଆକୁ ଆମକୁ ସେଇ ଆଧ୍ୟାତ୍ମିକ ଭାବଧାରାରେ ବା ଆଉ ଏକ ମାନବୀୟ ଭାବଧାରାରେ ଚିନ୍ତନ କରିବାକୁ ପଡ଼ିବ, ତା ନହେଲେ ଉପାୟ କିଛି ନାହିଁ, ତା ନହେଲେ ଭୁଲ ହେଇଯିବ କଥାଟା। ତେଣୁ ଆମକୁ କ'ଣ କରେକ୍ସନ କରିବାକୁ ପଡ଼ିବ? ଏଠି ସୁଗ୍ରୀବଙ୍କ ସହିତ ରାମଙ୍କର ସମ୍ବନ୍ଧ ଯୁଗ ଯୁଗର ଜନ୍ମ ଜନ୍ମର, ହନୁମାନଙ୍କ ସହିତ ସମ୍ବନ୍ଧ ମଧ୍ୟ ଯୁଗ ଯୁଗର ଜନ୍ମ ଜନ୍ମର, ଏଇ ଦୂରଦ୍ରଷ୍ଟା ବିପ୍ଳବୀ ମର୍ଯ୍ୟାଦା ପୁରୁଷ ରାମ ଜାଣିପାରିଛନ୍ତି ବାଳି ବୃଦ୍ଧ ହେଇଗଲେଣି, ସୁଗ୍ରୀବ ସତେଜ ଅଛନ୍ତି। ତେଣୁ ବାଳିଙ୍କର ଏକଛତ୍ରପାଦ ବିରୁଦ୍ଧରେ ସେ ସଂଗ୍ରାମ କରିଛନ୍ତି, ସେ ସୀତାଙ୍କୁ ପାଇବା ପାଇଁ ସଂଗ୍ରାମ କରିନାହାନ୍ତି। ତେଣୁ କିସ୍କିନ୍ଧ୍ୟା ଆଉ ଲଙ୍କା ଆଉ ଅଯୋଧ୍ୟାର ମଧ୍ୟ ଦେଶରେ କିସ୍କିନ୍ଧ୍ୟା, ରାମ ବି ଚାହିଁଛନ୍ତି ତାଙ୍କ ଆନୁଗତ୍ୟରେ କିସ୍କିନ୍ଧ୍ୟା ରହୁ, ମୁଁ ଯେତେବେଳେ ରାଜା ହେବି କିସ୍କିନ୍ଧ୍ୟା ମୋ ଆନୁଗତ୍ୟରେ ରହିବ। ଆଜି ବି ଆପଣ ଦେଖୁଛନ୍ତି ଇରାକରୁ ସଦାମ ହୁସେନଙ୍କୁ ଆମେରିକା ହଟେଇଛି, କୁଏତକୁ ଆକ୍ରମଣ କରିବା ପାଇଁ ସଦାମ ହୁସେନ ଯେଉଁ ଅସ୍ତ୍ର ବ୍ୟବହାର ବା ଯେଉଁ ରାଜନୀତି କରିଥିଲେ, ଆମେରିକା କୁଏତକୁ ମଧ୍ୟ ନିୟନ୍ତ୍ରଣାଧୀନ ଭିତରେ ରଖିଛି, ଖାଲି ରାଜା କୁଏତରେ ଜଣେ ଅଛନ୍ତି, କିନ୍ତୁ ଆମେରିକାର ତତ୍ତ୍ୱାବଧାନରେ କୁଏତ ରହିଛି, ଇରାକ ମଧ୍ୟ ଆଦି ରହିଛି। ତାଦ୍ୱାରା କ'ଣ ହେଲା? ଆମେରିକା ଲାଭବାନ ହେଲେ, ପେଟ୍ରୋଲ ପାଇଲେ, ଡିଜେଲ ପାଇଲେ, ଦୁଇଟା ଦେଶକୁ ସେ ଜୟ କଲେ। ଇଏ ହେଉଛି ରାଜନୀତି ବା ରାଜନୈତିକ ଜୀବନର କୂଟନୀତି। କୂଟନୀତି କଲେ ଟାଉଟିଆ ନୀତି ମୁଁ କହୁନି, କୂଟନୀତି ମାନେ ଶ୍ରେଷ୍ଠ ରାଜନୀତି। ତେଣୁ ସେହିଭଳି ଭାବରେ ଜଣେ ମର୍ଯ୍ୟାଦା ପୁରୁଷ ସିଏ ମଧ୍ୟ ଚାହୁଁଛନ୍ତି ମୁଁ ତ କିଛି ଦିନ ପରେ ଅଯୋଧ୍ୟା ରାଜା ହେବି, ତେଣୁ ଏବେଠାରୁ ଇଏ ରାଜ୍ୟଟା ବି ମୋ ଅନୁଗତରେ ରହୁ। ବାଳୀଙ୍କର ଏକଛତ୍ରବାଦ ଶାସନକୁ ଆମେ ବିରୋଧ କରିବା। ତେବେ ଏଇ ଯୁଦ୍ଧରେ ବାଳି ନିହତ ହୋଇଛନ୍ତି, ସମ୍ମୁଖ ଯୁଦ୍ଧରେ ନିହତ ହୋଇଛନ୍ତି ସୁଗ୍ରୀବ ଆଉ ବାଳୀଙ୍କର, ରାମ ପଶ୍ଚାତରେ ରହି ଧନୁ ସର ମାରିଛନ୍ତି। ତ ଏ କଥାକୁ କହିବା କେତେ ଦୂର ଠିକ୍ ହେଉଛି? ରାମ କ'ଣ ଏମିତି ବ୍ୟକ୍ତି ଥିଲେ ସେ ବାଳିକି ଚିହ୍ନି ପାରିଲେନି, ସେ ଧନୁସର ପଛରେ ରହି ମାରିଲେ? ସେ ପଶ୍ଚାତରେ କେବେ ମାରିନାହାନ୍ତି, ସମ୍ମୁଖକୁ ଆଇଲେ କ୍ଷତିଟା କ'ଣ? ସେ ଏକଛତ୍ରବାଦ ବିରୁଦ୍ଧରେ ସଂଗ୍ରାମ କରୁଛନ୍ତି, ସମ୍ମୁଖକୁ ଆସନ୍ତୁ, କ'ଣ ଅସୁବିଧା ହେଉଛି? ତାଙ୍କୁ ସମ୍ମୁଖକୁ ଅଣାଯାଇନି କାହିଁକି? ଇଏ ଗୋଟେ ମୋର ପ୍ରଶ୍ନବାଚୀ। ତେଣୁ ସିଏ ତ ନିଜେ ସେଠି ରାଜା ହେବେ ବୋଲି କିଛି କରିନାହାନ୍ତି, ଜଣେ ଏକଛତ୍ରବାଦ ବୟସ୍କ ବ୍ୟକ୍ତିକୁ ହଟେଇ ସେ ସୁଗ୍ରୀବଙ୍କୁ ପ୍ରତିଷ୍ଠା କରିବେ, କିସ୍କିନ୍ଧ୍ୟାକୁ ମଧ୍ୟ ନିଜ ଆୟତକୁ ନେବେ। ଯଦି ସେ ଆମେ ତାଙ୍କୁ ଭଗବାନ ବୋଲି ଯଦି ଆମେ ସ୍ୱୀକାର କରୁଛେ, କିସ୍କିନ୍ଧ୍ୟାର କ'ଣ କିସ୍କିନ୍ଧ୍ୟା କ'ଣ ତାଙ୍କର ନୁହେଁ? ସେ ପ୍ରଜାରଞ୍ଜକ ରାଜା ଥିଲେ। ତେବେ ଶେଷରେ କ'ଣ ହେଲା? ବାଳି ଯେତେବେଳେ ମୁଁ ସେ ପ୍ରସଙ୍ଗ ଆଉ କହୁନାହିଁ, ମୋର ଶ୍ରୋତାମାନଙ୍କୁ ମୁଁ କ୍ଳାନ୍ତି ଦେବାକୁ ଚାହୁଁନି, କେବଳ କହୁଛି ଗୋଟିଏ କଥା, ବାଳି ଯେତେବେଳେ ସରରେ ଆଘାତ ହେଇ ଯେତେବେଳେ ପଡ଼ିଛନ୍ତି, ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କୁରାଳର ଏବଂ
कुलार देवी जो बागदेवी ओडगाँ रघुनाथ कृपाप्राप्त ये कृपापुत्र राजपुत्र उपेन्द्र भंज ही ये कथा को लिखी बाली कहती राम को मुझे मान विस्तृत भाव में कह चाहूँ संक्षिप्त कहवाक चाहूँगी बाली कहते आपण किए ये कहते मु राम सी कहते आपण मत कहीं मारे राम कहते यही आम कथा थिला तो मुझे साहय करी से मत सा कथा भंज दा लिखी किंतु कहले प्रभु जो कथा मृत्युशय्यार शई गोटे भाई ता भाईर सामर्थ्य को से निंदा करूने जो कथा आपण सुग्रीव द्वारा हासिल करने को चाहूँगी मो सहित मित्रता करते मुझे आउरी अल्प समय भीतर ताकू समाधान किंतु सुग्रीव द्वारा यह संभव कितु टे विलंब हम तेल के गोटे भाई तार भाईर सामर्थ्य को कते पसंद कर देखा कथा तापर से कही राम टिके भाव विहोल हो जाती भाव विहोल व्यक्ति से टे भाव विहोल कही ना मु तुम को मारे कम औषध नहीं बचे ये एम सब कही बाणी कथा हूँ सुग्रीव केवल आपण को चिन्ह ना मुझे चिन्ह आपण से विष्णु अवतार आपणकर स्वर मध्य टे बाजी बर्तमान मत देखा गोटे स्वर्ग को स्वर्गर गोटे रथ आसुची मत से वैकुंठ को लेकर जीव तेणु से कही ये बुढ़ा मांकड़ ये पृथ्वी की आते दिन भोग कर बहुत दिन भोग कले तेणु आपड़ बचे पारे कि बचिक करी कौन तु तो मरबी जी ने तेणु आज कहीं आपण दिव्य मानव बा दिव्य पुरुष को देखु देखु कहीं न मरबी तेणु मत सर काढ़ी दिंतु कृपा कर मो प्राण बायु उड़ी जाऊँ मु मृत्यु चाहे आ मुक्ति भी चाहे कते सुंदर कथा राणी मानक से सुग्रीव को समर्पण कर समस्त सुग्रीव आनुगत्य रे पु को डाक पुह को डाक बाली बुझे जे अंगद शुण कका सहित तुम सान बापा सहित केत शत्रुता कर बाली केते भद्र लोक केत भूल बुझे नहीं ये राम तो बापा मरी जाऊँगी केवे भाविबु नहीं विष्णु अवतार आउ सब कका साज्य कर राम प्रति आनुगत्य थी देखते कैसे सुंदर कथा जितेबले ये अधम से प्रसंग मन पड़े मोर चिराचरित वक्तृता से मो आखिरे लुह रहे ना कि उपस्थित जनता आखिरे मुझे देखी अनेक लोकंर आखिरे लुह के पारिवारिक कथा अंगत को बुझेदे तू के रामद्रोही हबुना कि कका द्रोही हबुने मैंने सानापा द्रोही हबुने समस्त को बुझे बुझे शेष कहले मत प्रभु विदाय दि तू मत भारी कष्ट ये सरटा मोदी पड़ी मुझे भारी कष्ट सेठी राम मध्य स्तंभीभूत हो जाती बाणी कथार राम मध्य स्तंभीभूत हो जाती सुग्रीव को प्रशंसा करना से बाली के प्रशंसा कर धन्य तुम्हें बाली मो भाषा मुझे कहवाक चाहे सेठी राम चिंता करन्य तुम्हें बाली तुम भली वीर पुरुष मान ये भारत बक्षरे पृथ्वी बक्षरे यमती जन्म सेठी बाली जीवन दीप सबुदिन लिभि जा तेणु सज्जन आम सब गोटे एकतरफा हो चलीचे जीतु सुग्रीव हूँ राम मित तेणु सुग्रीव को भारी प्रशंसा बाली कथा कि कहूने किंतु ये सब कथार अंतरा रही बहुत किसी कथा एवं परवर्ती समय अंगत मध्य
ରାମଙ୍କର ଦୂତ ଭାବରେ ସେ ଯାଇଛି ରାବଣ ପାଖକୁ ଇତ୍ୟାଦି ଇତ୍ୟାଦି କଥା। ତେବେ ପୁଣି ଆମେ ଇଏ କଥାକୁ ଆହୁରି ଆର ଅନ୍ୟ ଦିଗ ଆମେ ବିଶେଷ ଭାବରେ ଆଲୋଚନା କରିବା। ରାବଣ ତୈତ ମାନସ ଏକ ବିରାଟ ଗ୍ରନ୍ଥର କଥା ହେବ ନାହିଁ, କିଛି କଥାର ଅଂଶ ସୃଷ୍ଟି ମାନେ କଥା ହେବ। ତେଣୁ ଆମେ ଦେଖିବା ରାମାୟଣରେ ଯେଉଁ ନାରୀମାନଙ୍କୁ ଉପେକ୍ଷା କରାଯାଇଛି, ତାଙ୍କ ନାଁ ବି କେହି ଧରୁନାହାନ୍ତି, ସେ ନାରୀ ଚରିତ୍ର ଗୁଡ଼ିକ କେତେ ସୁନ୍ଦର ଆଉ କେତେ ଚରିତ୍ର, ରୂପ ସୁନ୍ଦର କଥା ମୁଁ କହୁନି, ତାଙ୍କ ଚରିତ୍ର ତାଙ୍କର ସଂଗ୍ରାମ କେତେ ସୁନ୍ଦର, ପୁଣି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ କହିବା। ତେଣୁ ଏଇଟି କଥାକୁ ରଖିବା, ପୁଣି ଆମେ କିଛି ସମୟ ପରେ ତାକୁ ପୁଣି କହିବା। आखि उत्कल।